ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି, ମୌଳିକ ଭାଷା ସାକ୍ଷରତା ଓ ସଂଖ୍ୟା ଜ୍ଞାନର ମୌଳିକ ସଂଖ୍ୟା ଜ୍ଞାନ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ସାକ୍ଷରତା ଭିତ୍ତିଭୂମି ଏବଂ ସାଂଖ୍ୟିକତାର ସର୍ବଭାରତୀୟ ଅଧିଗ୍ରହଣ ନିଶ୍ଚିତ କରିବାକୁ ଏକ ସକ୍ଷମ ପରିବେଶ ସୃଷ୍ଟି କରିବା ହେଉଛି ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ମିଶନର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ପିଲା ତୃତୀୟ ଶ୍ରେଣୀ ଶେଷରେ ପଢ଼ିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନରେ ପ୍ରତ୍ୟାଶିତ ଶିକ୍ଷଣ ଦକ୍ଷତା ହାସଲ କରିବେ। ମୌଳିକ ସଂଖ୍ୟା ଜ୍ଞାନ କ'ଣ? ଦୈନନ୍ଦିନ ଜୀବନର ସମସ୍ୟା ଗୁଡ଼ିକର ସମାଧାନରେ ସରଳ ସାଂଖ୍ୟିକ ଧାରଣା ଗୁଡ଼ିକର ଯୁକ୍ତି ଏବଂ ପ୍ରୟୋଗ କରିବାର କ୍ଷମତା ସୃଷ୍ଟି କରିବା। ପ୍ରାକ୍ ସଂଖ୍ୟା ଧାରଣା, count and understand the number system। ଆପଣଙ୍କର ଛାତ୍ରଛାତ୍ରୀଟି କାଉଣ୍ଟ କରିବ ବା ଗଣନା କରିବ ଏବଂ ବୁଝିବ, ନମ୍ବର ସିଷ୍ଟମ୍ ଗୁଡ଼ିକ ବୁଝିବ। ଗାଣିତିକ ପ୍ରକ୍ରିୟା, ଆପଣଙ୍କର ଯେଉଁ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ରହିଛି। ଥ୍ରୀ ଡିଜିଟ୍ ନମ୍ବର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଆଧାରିତ ସମସ୍ୟା ଗୁଡ଼ିକୁ ସମାଧାନ କରିବ। ଆକୃତି ଓ ଜ୍ୟାମିତିକର ଧାରଣା, ଦୈର୍ଘ୍ୟ, ଓଜନ ଓ ଧାରକତ୍ୱର ମାପ, ତଥ୍ୟ ପରିଚାଳନା ଏବଂ ସଂରଚନା ବିଷୟରେ ସେ ଜାଣିବ। ଲକ୍ଷ୍ୟ, ବାଳବାଟିକା 9 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନଟ କରିବ ଏବଂ ସଂଖ୍ୟା ସୂଚକ ସହ ପରିଚୟ, କ୍ରମରେ ସଂଖ୍ୟା ଏବଂ ବସ୍ତୁ ଗୁଡ଼ିକ ସଜାଇବ। 99 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନଟ କରିବ ଏବଂ ସଂଖ୍ୟା ସୂଚକ ସହ ପରିଚୟ କରିବ। 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଯୋଗ ଓ ବିୟୋଗ ସଞ୍ଚଳିତ ଦୈନନ୍ଦିନ ଜୀବନର ସମସ୍ୟାକୁ ସମାଧାନ କରିବ। ଏ ରହିଛି ଆପଣଙ୍କର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ କାମ କରିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ସମ୍ବଳିତ ଦୈନନ୍ଦିନ ଜୀବନର ସମସ୍ୟାକୁ ସମାଧାନ କରିବ। ତୃତୀୟ ଶ୍ରେଣୀ ପାଇଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ କାମ କରିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ, ବିୟୋଗ ସମ୍ବଳିତ ଦୈନନ୍ଦିନ ଜୀବନର ସମସ୍ୟାକୁ ସମାଧାନ କରିବ। ପ୍ରତ୍ୟେକ ଶିକ୍ଷାର୍ଥୀ ମୌଳିକ ସଂଖ୍ୟା ଜ୍ଞାନ ହାସଲ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ମୌଳିକ ଭାଷା ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପାଇଁ ଶିକ୍ଷକ ଚୟନ କରାଯାଇଛି, ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟା ପ୍ରବେଶ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ କାର୍ଯ୍ୟ ପୁସ୍ତିକା ଦିଆଯାଇଛି। ତା ସହିତ ଶିକ୍ଷକ ସହାୟକ ପୁସ୍ତିକା ମଧ୍ୟ ପ୍ରଦାନ କରାଯାଇଛି। ବିଦ୍ୟା ପ୍ରବେଶ, ଏନ୍ଇପି 2020 ସମସ୍ତ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ଶିକ୍ଷାର୍ଥୀମାନଙ୍କ ପାଇଁ 3 ମାସିଆ ଖେଳଭିତ୍ତିକ ବିଦ୍ୟାଳୟ ପ୍ରସ୍ତୁତିର ବିକାଶ ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତ ଶିକ୍ଷାର୍ଥୀଙ୍କ ବିଦ୍ୟାଳୟ ପ୍ରସ୍ତୁତିକୁ ନିଶ୍ଚିତ କରିବା ପାଇଁ ଏହାକୁ ମଧ୍ୟବର୍ତ୍ତୀ ପଦକ୍ଷେପ ରୂପେ ନିଆଯାଇଛି। ଏଥିପାଇଁ ଶିକ୍ଷକ ସହାୟକ ପୁସ୍ତିକା ଓ ପିଲାଙ୍କ କାର୍ଯ୍ୟ ପୁସ୍ତିକା ତିଆରି କରାଯାଇଛି। ପ୍ରତି ସପ୍ତାହର 5 ଦିନ ପ୍ରାକ୍ ଭାଷା ଓ ଗାଣିତିକ ଧାରଣା ପାଇଁ ପ୍ରତ୍ୟହ 4 ଘଣ୍ଟା ଏବଂ ଷଷ୍ଠ ଦିବସରେ ପୂର୍ବ 5 ଦିନର କାମର ପୁନରାଲୋଚନା କରାଯିବ। ବିଦ୍ୟା ପ୍ରବେଶର ଲକ୍ଷ୍ୟ 1, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ଲକ୍ଷ୍ୟ 2, ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ। ଲକ୍ଷ୍ୟ 3, ପିଲାମାନେ ସକ୍ରିୟ ଶିକ୍ଷାର୍ଥୀ ହେବେ ଓ ନିକଟ ପରିବେଶ ସହ ଯୋଡ଼ି ହେବେ। ପିଲାଙ୍କ କାର୍ଯ୍ୟପୁସ୍ତିକାଗୁଡ଼ିକୁ କିପରି ବ୍ୟବହାର କରିବେ? ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଗଣିତ କାର୍ଯ୍ୟପୁସ୍ତିକାରେ 28 ସପ୍ତାହ ଅଭ୍ୟାସ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ଦିଆଯାଇଛି। ପ୍ରତ୍ୟେକ ସପ୍ତାହ ନିମନ୍ତେ ଛଅଟି କାର୍ଯ୍ୟଫର୍ଦ୍ଦ ଦିଆଯାଇଛି। ଏଗୁଡ଼ିକୁ 4+1+1 ଅନୁଯାୟୀ ସଜାଯାଇଛି। ପ୍ରଥମ ଚାରୋଟି କାର୍ଯ୍ୟଫର୍ଦ୍ଦ ନୂତନ ଧାରଣା ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ, ପଞ୍ଚମ କାର୍ଯ୍ୟଫର୍ଦ୍ଦଟି ପୁନର୍ବଳନ ଓ ଷଷ୍ଠ କାର୍ଯ୍ୟଫର୍ଦ୍ଦଟି ମାନ ନିର୍ଦ୍ଧାରଣ ଫର୍ଦ୍ଦ ରୂପେ ବ୍ୟବହାର କରାଯିବ। ବିଦ୍ୟାଳୟମାନଙ୍କରେ ଉପଲବ୍ଧ ଗଣିତ କଳିକା ଆନ୍ଦୋଳନ କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀଗୁଡ଼ିକୁ ଏହି କାର୍ଯ୍ୟପୁସ୍ତିକା ସହ ସଂଶ୍ଳିଷ୍ଟ କରାଯାଇଛି। ପାଠ୍ୟପୁସ୍ତକରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ସମଗ୍ର ଶ୍ରେଣୀ, ଛୋଟ ଦଳ, ଯୋଡ଼ି କାର୍ଯ୍ୟ ଓ ବ୍ୟକ୍ତିଗତ କାର୍ଯ୍ୟ ମାଧ୍ୟମରେ ସମ୍ପାଦନ କରିବେ ଏବଂ ଦୈନନ୍ଦିନ ଜୀବନର ଅଭିଜ୍ଞତାକୁ ଧାରଣା ସହିତ ସମ୍ପର୍କିତ କରିବେ। ପିଲାଙ୍କ କାର୍ଯ୍ୟପୁସ୍ତିକାଗୁଡ଼ିକୁ କିପରି ବ୍ୟବହାର କରିବେ? ଏକ ନିର୍ଦ୍ଦିଷ୍ଟ ପାଠ ବା ଅଧ୍ୟାୟର ପାଠଦାନ ସମୟରେ ବା ସେହି ପାଠର ସମାପ୍ତି ପରେ କାର୍ଯ୍ୟପୁସ୍ତିକାରେ ଥିବା ତତ୍ସମ୍ପର୍କିତ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରାଯିବ। ଅଭ୍ୟାସ କାର୍ଯ୍ୟ କରିବା ସମୟରେ ପିଲାମାନେ ପେନ୍ସିଲ୍ ବ୍ୟବହାର କରିବାକୁ ସୂଚନା ଦେବେ। ଅଭ୍ୟାସ କାର୍ଯ୍ୟ ସମ୍ପାଦନ ପରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀର ଠିକ୍ ନଥିବା କାର୍ଯ୍ୟଗୁଡ଼ିକୁ ଯୋଡ଼ି କାର୍ଯ୍ୟ, ଶିକ୍ଷାର୍ଥୀଙ୍କ ପାଖକୁ ଡାକି ବ୍ୟକ୍ତିଗତ ଭାବେ ଆଲୋଚନା ମାଧ୍ୟମରେ ସେଗୁଡ଼ିକୁ ସଂଶୋଧନ କରାଇବେ। ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟଗୁଡ଼ିକୁ ପିତାମାତା, ଅଭିଭାବକମାନଙ୍କ ସହ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବେ। ସଂଖ୍ୟା ଜ୍ଞାନରେ ଥିବା ଶିକ୍ଷଣ ଫଳାଫଳଗୁଡ଼ିକୁ ହାସଲ କରିବା ପାଇଁ କେଉଁ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିପାରିବା? ଜିକେ କିଟ୍, ଗଣିତ କଳିକା ଆନ୍ଦୋଳନ kit, NCERT kit, math kit. ହ୍ୟାଣ୍ଡମେଡ୍ ଲର୍ଣ୍ଣିଂ ମ୍ୟାଟେରିଆଲର ବ୍ୟବହାର ଆମେ କରିପାରିବା। ବର୍ଗାକୃତି ବିଶିଷ୍ଟ ପ୍ଲେଟ୍ ସଂଖ୍ୟା ଗଣନା, ତଥ୍ୟ ପରିଚାଳନା, ସଂରଚନା, ଗୁଣନ ଖନ୍ଦା, କ୍ରମିକ ଯୋଗ ମାଧ୍ୟମରେ ଗୁଣନ, ସମାନ ଆବଣ୍ଟନ ଦ୍ୱାରା ହରଣ, ହରଣ ଓ ଗୁଣନ ପରସ୍ପର ବିପରୀତ ପ୍ରକ୍ରିୟା, ଗୁଣିତକ ଓ ଗୁଣନୀୟକ, ଭଗ୍ନ ସଂଖ୍ୟାକୁ ଏକ ଗୋଷ୍ଠୀର ଅଂଶ ବୋଲି ଦର୍ଶାଇବେ। ସଂଖ୍ୟା ରେଖା ବା ମୋତିମାଳ ଓ ପୋଷାକ କ୍ଲିପ୍, ସଂଖ୍ୟା ଗଣନ, ସଂଖ୍ୟାର ଯୋଗ ପ୍ରକ୍ରିୟା, ସଂଖ୍ୟାର ବିୟୋଗ ପ୍ରକ୍ରିୟା, ଡିଆଁ ଗଣନା ପାଇଁ ବ୍ୟବହାର କରିବେ। ଆବାକସ୍ ଓ ରିଙ୍ଗ, ସଂଖ୍ୟାକୁ ଦର୍ଶାଇବା, ସଂଖ୍ୟାର ଯୋଗ ପ୍ରକ୍ରିୟା, ସଂଖ୍ୟାର ବିୟୋଗ ପ୍ରକ୍ରିୟା, ତଥ୍ୟ ପରିଚାଳନା, ରିଙ୍ଗ ବ୍ୟବହାର କରି ତଥ୍ୟ ସଂଗ୍ରହ ପାଇଁ ଆପଣ ଏହାକୁ ବ୍ୟବହାର କରିବେ। 10 ଆଧାର ବିଶିଷ୍ଟ ବ୍ଲକ୍, ଗଣନ, ସଂଖ୍ୟାକୁ ଦର୍ଶାଇବା, ସଂଖ୍ୟାର ଚାରିଗାଣିତିକ ପ୍ରକ୍ରିୟା, ଓଜନ ମାପ ପାଇଁ ବ୍ୟବହାର କରିବେ। ସ୍ଥାନୀୟ ମାନ ମ୍ୟାଟ୍, ଏକକ, ଦଶକ, ଶତକ ଓ ହଜାର ସ୍ଥାନକୁ ଦର୍ଶାଇବା, ଧାର ଆଣିବା ଓ ଏକ ଦଶ ନେବା ସହ ମିଶାଣ ଫେଡ଼ାଣ ଶିଖାଇବେ। ସ୍ଥାନୀୟ ମାନ ପଟି, ସଂଖ୍ୟାକୁ ବିସ୍ତାରିତ ରୂପରେ ଦର୍ଶାଇବା, ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନକୁ ଦର୍ଶାଇବେ। ଭଗ୍ନାଂଶ ଆକୃତି ଓ ଖଣ୍ଡ, ବୃତ୍ତ ଓ ବର୍ଗକ୍ଷେତ୍ରର ଭଗ୍ନ ଅଂଶ, ଭଗ୍ନ ଅଂଶ ଏକ ସମ୍ପୂର୍ଣ୍ଣର ଅଂଶ, ମୌଳିକ ଭଗ୍ନାଂଶ ଯଥା ଅଧା, ଚଉଠ ଆଦି ଧାରଣା ଗୁଡ଼ିକୁ ପରିଚିତ କରିବା, ବିଭିନ୍ନ ଜ୍ୟାମିତିକ ଆକୃତିକୁ ଚିହ୍ନିବା ପାଇଁ ବ୍ୟବହାର କରିବେ। ଭଗ୍ନାଂଶ ପଟି, ଭଗ୍ନ ସଂଖ୍ୟାର ତୁଳନା, ସାନରୁ ବଡ଼ କ୍ରମରେ ଭଗ୍ନ ସଂଖ୍ୟାକୁ ସଜାଇବା, ଲବ ସମାନ ହର ଅଲଗା ଥାଇ ଭଗ୍ନ ସଂଖ୍ୟାକୁ ସଜାଇବା, ସମଭଗ୍ନାଂଶ ସଂଖ୍ୟା ସ୍ଥିର କରିବା ପାଇଁ ବ୍ୟବହାର କରିବେ। ଦଶମିକ ସେଟ୍, ଦଶାଂଶ ଓ ଶତାଂଶକୁ ଭଗ୍ନ ସଂଖ୍ୟାରେ ଦର୍ଶାଇବା, ଦଶାଂଶ ଓ ଶତାଂଶ ସ୍ଥାନକୁ ବୁଝିବା, ଦଶମିକ ସଂଖ୍ୟାକୁ ସ୍ଥାନୀୟ ମାନ ପଟିରେ ଦର୍ଶାଇବା, ଦଶମିକ ସଂଖ୍ୟାର ତୁଳନା, ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ ପାଇଁ ବ୍ୟବହାର କରିବେ। ଦଶମିକ ସ୍ଥାନୀୟ ମାନ ପଟି, ସଂଖ୍ୟାକୁ ବିସ୍ତାରିତ ରୂପରେ ଦର୍ଶାଇବା, ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନକୁ ଦର୍ଶାଇବା ପାଇଁ ବ୍ୟବହାର କରିବେ। ଲୁଡୁ ଗୋଟି, ପ୍ରତ୍ୟେକ ରଙ୍ଗର ଦୁଇଟି ଲେଖାଏଁ ଲୁଡୁ ଗୋଟିକୁ ନେଇ ସଂଖ୍ୟା ସୃଷ୍ଟି, ଯୋଗ ଓ ବିୟୋଗକୁ ବୁଝାଇବା ପାଇଁ ବ୍ୟବହାର କରିବେ। ମାପ ଫିତା, ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରିବେ। ଜିଓ ବୋର୍ଡ଼, ରବର ବ୍ୟାଣ୍ଡକୁ ଟାଣି ତ୍ରିମାତ୍ରିକ ଏବଂ ଜ୍ୟାମିତିକ ଆକୃତି ତିଆରି କରିବା, କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ପରିସୀମା ନିର୍ଣ୍ଣୟ କରିବା, ପ୍ରତିସମ ଚିତ୍ର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିବେ। ଘଣ୍ଟା, 24 ଘଣ୍ଟା ସମୟ ଦେଖାଉଥିବା ଘଣ୍ଟା, ଘଣ୍ଟାର ବିଭିନ୍ନ ଅଂଶ ଦର୍ଶାଇବା, ସମୟ ଦର୍ଶାଇବା, ଘଣ୍ଟା ଓ ମିନିଟ୍ ମଧ୍ୟରେ ପ୍ରଭେଦ, ସମୟ ବ୍ୟବଧାନକୁ ଦର୍ଶାଇବା, 12 ଘଣ୍ଟିଆ ସମୟକୁ 24 ଘଣ୍ଟାର ସମୟରେ ପରିବର୍ତ୍ତନ କରିବା ପାଇଁ ଆପଣ ବ୍ୟବହାର କରିବେ। ପ୍ରୋଟ୍ରାକ୍ଟର, ପ୍ରୋଟ୍ରାକ୍ଟରରେ କୋଣ ମାପ କରିବା, ବିଭିନ୍ନ ମାପର କୋଣ ତିଆରି କରିବା, ବିଭିନ୍ନ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଦର୍ଶାଇବେ। ତରାଜୁ, ଓଜନ ମାପ, 1 ଲିଟର ପରିମାଣର ମାପପାତ୍ର ମାପିବାରେ ଆୟତନ ଓଜନ ସମ୍ପର୍କ, ଆୟତନ ଓ ଓଜନ ମାପର ଯୋଗ ବିୟୋଗ। ଜାଲି ସହ ଜିଓ ସଲିଡ୍, ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି, ବିଭିନ୍ନ ଘନବସ୍ତୁ, ଘନବସ୍ତୁର ଧାର, ଶୀର୍ଷ, ତଳ ଦର୍ଶାଇବା, କାଗଜ ତିଆରି କରିବା। ଖେଳନା ନୋଟ୍, ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ବିଭିନ୍ନ ମୂଲ୍ୟର ନୋଟ୍ ସହ ପରିଚୟ, ମୁଦ୍ରା ବିନିମୟର ବିଭିନ୍ନ ଉପାୟଗୁଡ଼ିକୁ ଦର୍ଶାଇବା, ଖେଳନା ନୋଟ୍ ବ୍ୟବହାର କରି ନିର୍ଦ୍ଦିଷ୍ଟ ପରିମାଣର ଟଙ୍କାକୁ ବିଭିନ୍ନ ମୂଲ୍ୟର ଟଙ୍କାର ବିନିମୟ କରିବା, ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟାରେ ବ୍ୟବହାର କରିପାରିବା। ମୁଦ୍ରା, 10 ପଇସା, 1 ପଇସା ସହ ପରିଚୟ, ଦଶମିକ ସଂଖ୍ୟା ଗଠନରେ ବ୍ୟବହାର, ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗରେ ବ୍ୟବହାର କରିପାରିବା। ଟ୍ୟାନଗ୍ରାମ, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ସହ ପରିଚୟ, ବିଭିନ୍ନ ଜ୍ୟାମିତିକ ଧାରଣା, ବିଭିନ୍ନ ପ୍ରକାର ଛାୟାଚିତ୍ର, ସୃଜନଶୀଳତାର ବିକାଶ, ପଜଲ ଭାବେ ବ୍ୟବହାର କରିପାରିବା। ଦେନ୍ ଆପଣଙ୍କର ଗୋଟିଏ ଶିକ୍ଷଣ ସାମଗ୍ରୀ, ତା ସହିତ ଅନେକ ଧାରଣା ରହିଛି। ଆପଣ କେଉଁ ସାମଗ୍ରୀକୁ ବ୍ୟବହାର କରି ଆପଣ କେଉଁ ଧାରଣା ପାଇପାରିବେ, ଏ ବୋର୍ଡ଼ଟି ବା ଏହି PDFଟି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସଂଖ୍ୟା ଜ୍ଞାନରେ ଥିବା ଦକ୍ଷତା ଗୁଡ଼ିକୁ ହାସଲ କରିବା ଏବଂ ଶିକ୍ଷାର୍ଥୀର ଧାରଣାଗତ ସ୍ପଷ୍ଟତା ପାଇଁ CRA ପନ୍ଥା। CRA କ'ଣ? କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଆବଷ୍ଟ୍ରାକ୍ଟ। କଂକ୍ରିଟ୍, ମୂର୍ତ୍ତ ପର୍ଯ୍ୟାୟ। ଏହା ଶିକ୍ଷଣର ପ୍ରଥମ ସୋପାନ। ଏହି ପର୍ଯ୍ୟାୟର ବାସ୍ତବ ଜିନିଷ ସହିତ ପିଲା ପରିଚିତ ହୋଇଥାଏ ଏବଂ ସମ୍ପର୍କ ସ୍ଥାପନ କରି ଶିଖିଥାଏ। ଫଳରେ ତା'ର ଶିକ୍ଷଣ ଫଳପ୍ରଦ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ରିପ୍ରେଜେଣ୍ଟେସନ୍, ଏହା ଶିକ୍ଷଣର ଦ୍ୱିତୀୟ ସୋପାନ। ଏହି ସୋପାନରେ ଶିକ୍ଷାର୍ଥୀମାନଙ୍କୁ ବର୍ଗାକୃତି କୋଠରୀ ଥିବା ଖାତା ବ୍ୟବହାର ପାଇଁ ଦିଆଯାଏ। ସେଥିରେ ପ୍ରଥମ ପର୍ଯ୍ୟାୟରେ କରିଥିବା କାମକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିଥାଏ। ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀ ଧାରଣାଗତ ସ୍ପଷ୍ଟତା ଆରମ୍ଭ କରି ଆଗକୁ ପ୍ରକ୍ରିୟାଗତ ଦକ୍ଷତା ହାସଲ କରିଥାଏ। ଆବଷ୍ଟ୍ରାକ୍ଟ, ଏହା ଶିକ୍ଷଣର ତୃତୀୟ ସୋପାନ। ଏହି ସୋପାନରେ ଶିକ୍ଷାର୍ଥୀ ଅନୁମୋଦିତ ପାଠ୍ୟପୁସ୍ତକ ବ୍ୟବହାର କରେ। ଏଠାରେ ଗାଣିତିକ ସଂକେତ ଓ ସଂଖ୍ୟା ସୂଚକ ବ୍ୟବହାର କରି ପିଲାମାନେ ସଫଳତାର ସହ ଅଗ୍ରଗତି କରନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନରେ ଥିବା ବିଭିନ୍ନ ସମସ୍ୟାକୁ ଗାଣିତିକ ଧାରାରେ ସମାଧାନ କରନ୍ତି। ଶିକ୍ଷାର୍ଥୀ ଦକ୍ଷତା ଗୁଡ଼ିକ ହାସଲ କରିଛି କି ନାହିଁ ଜାଣିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? କାର୍ଯ୍ୟପୁସ୍ତିକାରେ 28 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟ ବଣ୍ଟନ କରାଯାଇଛି। ପ୍ରତ୍ୟେକ ସପ୍ତାହର ଷଷ୍ଠ ଦିବସରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ ମାନ ନିର୍ଦ୍ଧାରଣର ବ୍ୟବସ୍ଥା ରହିଛି। ଦଶମ, 18 ସପ୍ତାହ, 28ତମ ସପ୍ତାହ ପରେ ପର୍ଯ୍ୟାୟ ଭିତ୍ତିର ମାନ ନିର୍ଦ୍ଧାରଣ ବ୍ୟବସ୍ଥା ରହିଛି। ଏହି ମାନ ନିର୍ଦ୍ଧାରଣର ଫଳାଫଳ ଗୁଡ଼ିକୁ ଲିପିବଦ୍ଧ କରିବା ତଥା ହାସଲ କରିନଥିବା ଦକ୍ଷତା ଗୁଡ଼ିକୁ ଚିହ୍ନଟ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଟୋଟାଲ ଯେଉଁ ସପ୍ତାହ ଗୁଡ଼ିକ ରହିଛି, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଏବଂ ତୃତୀୟ ସପ୍ତାହରେ, ଚତୁର୍ଥ ସପ୍ତାହରେ ଆପଣ କେଉଁ କାର୍ଯ୍ୟ ଗୁଡ଼ିକ କରିବେ ଏବଂ କାହା ଉପରେ ଆପଣଙ୍କର ମାନ ନିର୍ଦ୍ଧାରଣ କରାଯିବ ଏବଂ କେଉଁ ଦକ୍ଷତା ଗୁଡ଼ିକ ପିଲା ହାସଲ କରିବେ। ଏ ପିଡିଏଫ୍ଟି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ତ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ପିଡିଏଫ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଡିଟେଲ୍ସ ଆପଣ ପାଇପାରିବେ। ଜଣେ ପରିଦର୍ଶକ ହିସାବରେ ବିଦ୍ୟାଳୟରେ କେଉଁ ସବୁ କାର୍ଯ୍ୟ ହେଉଥିଲେ ବା କେଉଁ ସବୁ ବ୍ୟବହାର ଗୁଡ଼ିକ ଦେଖିଲେ ସଂଖ୍ୟା ଜ୍ଞାନ ହାସଲ ପାଇଁ କାର୍ଯ୍ୟ ପ୍ରକ୍ରିୟାଗତ ଭାବରେ କରାଯାଉଛି ବୋଲି ଆମେ ଅନୁଭବ କରିବା? ଯଦି ବିଦ୍ୟାଳୟକୁ ଆପଣ କି ଇନ୍ସପେକ୍ସନ୍ ପାଇଁ ଆସୁଛନ୍ତି, ସେ କ'ଣ ଦେଖିଲେ ସେମାନେ ଜାଣିପାରିବେ ଯେ ଆପଣଙ୍କ ବିଦ୍ୟାଳୟରେ ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସିର ସଂଖ୍ୟା ଜ୍ଞାନ ମିଶନଟି ଠିକ୍ ରୂପେ ପରିଚାଳିତ ହେଉଛି? ଶିକ୍ଷାର୍ଥୀଙ୍କ ସଙ୍ଗେ ଆଲୋଚନା କରି, ଶିକ୍ଷଣ ସାମଗ୍ରିକ ବ୍ୟବହାର, କାର୍ଯ୍ୟପୁସ୍ତିକାର ବ୍ୟବହାର, ଶିକ୍ଷକଙ୍କର ସଂଶୋଧନ, ଶିକ୍ଷକ ଅଭିଭାବକଙ୍କର ଦସ୍ତଖତ, ମାନ ନିର୍ଦ୍ଧାରଣ ଲିପିବଦ୍ଧ ରେଜିଷ୍ଟର। ଯଦି ଏ ସମସ୍ତ ଜିନିଷ ପାଇଗଲେ, ତାହେଲେ ନିଶ୍ଚିତ ରୂପେ ସେ ଅନୁଭବ କରିବେ ଯେ ଆପଣଙ୍କର ସଂଖ୍ୟା ଜ୍ଞାନ ମିଶନଟି ଠିକ୍ ଚାଲିଛି। ହୋପ୍ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।